ଡୋରିଆ ରାମିରେଜ୍ ନାମକ ଜଣେ ମହିଳା କାଲିଫର୍ଣ୍ଣିଆର ରିଭର୍ ସାଇଡ୍ରେ ସ୍ୱାମୀ ଏବଂ ଦୁଇ ପିଲାଙ୍କ ସହିତ ରହୁଥିଲେ। କିନ୍ତୁ 19 ଫେବୃଆରୀ 1994 ଏମିତି କିଛି ଘଟିଥିଲା ଯାହା ପରଠାରୁ ଜଣେ ବିଷାକ୍ତ ମହିଳା ନାମରେ ପରିଚିତ ହୋଇଗଲେ ଗ୍ଲୋରିଆ। କୁହାଯାଉଥିଲା ସେ ଏମିତି ଜଣେ ମହିଳା ଥିଲେ ଯାହାଙ୍କ ଉପସ୍ଥିତି ପରିବେଶକୁ ବିଷରେ ଭରି ଦେଉଥିଲା। ଯେଉଁ ଲୋକମାନେ ତାଙ୍କର ସଂସ୍ପର୍ଶରେ ଆସୁଥିଲେ ସେମାନଙ୍କର ସ୍ୱାସ୍ଥ୍ୟ ଖରାପ ହେବାକୁ ଲାଗୁଥିଲା। ମୃତ୍ୟୁ ସମୟରେ ମଧ୍ୟ ଏହି ମହିଳା ଅନେକ ଲୋକଙ୍କ ଜୀବନକୁ ବିପଦରେ ପକାଇ ଦେଇଥିଲେ। ହେଲେ ଏହି ମହିଳାଙ୍କ ଭିତରେ ଏମିତି କ'ଣ ଥିଲା ଯେଉଁଥିପାଇଁ ଅନ୍ୟମାନେ ଅସୁସ୍ଥ ହୋଇ ପଡ଼ୁଥିଲେ? ଏହି ବିଷାକ୍ତ ମହିଳାଙ୍କ କାହାଣୀ ଆଜି ବି ରହସ୍ୟ। 1994ର କଥା, ଯେତେବେଳେ ଆମେରିକାର କାଲିଫର୍ଣ୍ଣିଆର ଗ୍ଲୋରିଆ ରାମିରେଜ୍କୁ ବିଭିନ୍ନ ଗଣମାଧ୍ୟମ ଦୁନିଆର ସବୁଠୁ ବିଷାକ୍ତ ମହିଳା ବୋଲି ଉଲ୍ଲେଖ କରିଥିଲେ, ସେହି ସମୟରେ ରିଭର୍ ସାଇଡ୍ ଜେନେରାଲ ହସ୍ପିଟାଲର ଅନେକ କର୍ମଚାରୀ ଗ୍ଲୋରିଆଙ୍କ ସଂସ୍ପର୍ଶରେ ଆସି ଚେତାଶୂନ୍ୟ ହୋଇଯାଇଥିଲେ। କୁହାଯାଉଥିଲା ଗ୍ଲୋରିଆ ଗର୍ଭାଶୟ କର୍କଟ ରୋଗର ଅନ୍ତିମ ପର୍ଯ୍ୟାୟରେ ଥିଲେ, ଯେଉଁଥିପାଇଁ ତାଙ୍କୁ ଜରୁରୀକାଳୀନ ୱାର୍ଡରେ ଭର୍ତ୍ତି କରାଯାଇଥିଲା। ଏ ସମୟରେ ତାଙ୍କ ଚିକିତ୍ସା ଦାୟିତ୍ୱରେ ଥିବା ହସ୍ପିଟାଲ କର୍ମଚାରୀ ଏବଂ ନର୍ସ ଚେତାଶୂନ୍ୟ ହୋଇ ତଳେ ପଡ଼ିଯାଇଥିଲେ। ପ୍ରଥମେ ଜଣେ ନର୍ସ ତାଙ୍କର ଶରୀରରୁ ରସୁଣ ଭଳି ଅଜବ ଗନ୍ଧ ଆସୁଥିବାର ଅଭିଯୋଗ କରିଥିଲେ। ଏହାପରେ ଡକ୍ଟର ଏବଂ ନର୍ସ ସମେତ ଅନେକ ଚିକିତ୍ସା କର୍ମୀ ମହିଳାଙ୍କ ପାଖକୁ ଯିବା ମାତ୍ରେ ସେମାନଙ୍କର ମଧ୍ୟ ମୁଣ୍ଡ ବୁଲାଇବା ଏବଂ ବାନ୍ତି ଲାଗିବା ପରି ଅନୁଭବ ହୋଇଥିଲା। କିଛି ଚିକିତ୍ସା କର୍ମୀ ଅଚେତ ହୋଇଯାଇଥିଲେ, ଆଉ କିଛି ଜଣ ଅଭିଯୋଗ କରିଥିଲେ ସେମାନଙ୍କ ମୁହଁରୁ ଧାତବ ସ୍ୱାଦ ଆସୁଛି। କେବଳ ଏତିକି ନୁହେଁ, ଏହି କାରଣରୁ ପରିସ୍ଥିତି ଏତେ ମାତ୍ରାରେ ବିଗିଡ଼ିଥିଲା, ପୁରା ଜରୁରୀକାଳୀନ ୱାର୍ଡ ଖାଲି କରିବାକୁ ପଡ଼ିଥିଲା। ହସ୍ପିଟାଲ କର୍ତ୍ତୃପକ୍ଷ ବିପଜ୍ଜନକ ସାମଗ୍ରୀ ଥିବା ସନ୍ଦେହରେ ଅନୁସନ୍ଧାନକାରୀ ଦଳଙ୍କୁ ଡାକିଥିଲେ ମଧ୍ୟ ସେମାନେ କୌଣସି କାରଣ ପାଇନଥିଲେ। ପରେ ଜଣାପଡ଼ିଥିଲା ଏହି ଅଦ୍ଭୁତ ପରିସ୍ଥିତି ପଛରେ ଗ୍ଲୋରିଆଙ୍କ ରକ୍ତ ଥିଲା, ଯାହା ଅତ୍ୟଧିକ ବିଷାକ୍ତ ହୋଇଯାଇଥିଲା। ଡାକ୍ତରମାନେ ଦାବି କରିଥିଲେ ଗ୍ଲୋରିଆଙ୍କ ରକ୍ତରେ ଏକ ଅସାମାନ୍ୟ ରାସାୟନିକ ସରଞ୍ଚନା ମିଳିଥିଲା ଏବଂ ତାଙ୍କର ଶିରାରେ ଏକ ଅଜବ ତେଲିଆ ପଦାର୍ଥ ଭରିଯାଇଥିଲା, ଯାହାକୁ ଡାଇ ମିଥାଇଲ୍ ସଲଫକ୍ସାଇଡ୍ ଭାବେ ଚିହ୍ନଟ କରାଯାଇଥିଲା। ତେବେ ଅନେକ ଚେଷ୍ଟା ସତ୍ତ୍ୱେ ଡାକ୍ତରମାନେ ତାଙ୍କୁ ବଞ୍ଚାଇ ପାରିନଥିଲେ। ତାଙ୍କ ରକ୍ତରେ ଡିଏମ୍ଏସ୍ଓର ଉପସ୍ଥିତି ହେବାର ଅନ୍ୟତମ କାରଣ କର୍କଟ ଚିକିତ୍ସା ବୋଲି କୁହାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରମାଣ ନ୍ୟୁଜ୍ ଡିଜିଟାଲ।